ପିଲାମାନେ ତମେ 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଗଣିବା ଆଦି ଆଗରୁ ଜାଣିଛ। ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟ ମାଧ୍ୟମରେ ଅନେକ ମଜା ମଧ୍ୟ ନେଇଛ। ମୁଁ ତୁମମାନଙ୍କୁ ଆଜି ଏକ ସଂଖ୍ୟା ଗ୍ରିଡ୍ରେ 0ରୁ ଆରମ୍ଭ କରି 8 ପର୍ଯ୍ୟନ୍ତ ଅଙ୍କ ଦେଇଅଛି। ଏହି 9ଟି ଅଙ୍କକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା କରୁଛ ଗଠନ କର। ମନେ ରହେ ଯେପରି 1000 ସ୍ଥାନରେ 0 ବ୍ୟବହାର ହୋଇନପାରେ। ଆଜି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବା। ଏଥିପାଇଁ ଗୋଟେ ଉଦାହରଣ ନେବା। 6751 ଓ 3175 ମଧ୍ୟରେ ତୁଳନା କରିବା। ଏହି ସଂଖ୍ୟା ଦୁଇଟିକୁ ତୁଳନା କରିବା ପାଇଁ ଆମେ ପ୍ରଥମେ ଉଭୟ ସଂଖ୍ୟାର 1000 ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରିବା। 6751 ସଂଖ୍ୟାର 1000 ସ୍ଥାନରେ 6 ଅଛି ଏବଂ 3175 ସଂଖ୍ୟାର 1000 ସ୍ଥାନରେ 3 ଅଛି। ଉଭୟ ଅଙ୍କ ମଧ୍ୟରେ ଆମେ ଯଦି ତୁଳନା କରିବା 6 3 ଠାରୁ ବଡ଼, ତେଣୁ 6751 3175 ଠାରୁ ବଡ଼। ଆମେ ଏହାକୁ 6751 ଇଜ୍ ଗ୍ରେଟର ଦେନ୍ 3175 ଲେଖିବା। ଅନ୍ୟ ଅର୍ଥରେ ଏହାକୁ 3175 ଇଜ୍ ସ୍ମଲର ଦେନ୍ 6751 ଲେଖିବା। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ 5634 ଓ 5643 ମଧ୍ୟରେ ତୁଳନା କରିବା। ଏହି ସଂଖ୍ୟା ଦୁଇଟି ଯେତେବେଳେ ଆମେ ତୁଳନା କରିବା ଦେଖିବା ଯେ ଏଠାରେ 1000 ଏବଂ 100 ସ୍ଥାନରେ ଅର୍ଥାତ୍ 5 ଓ 6 ଦୁଇଟା ଯାକ ରହିଛି। ବାକି ରହିଲା ଦଶକ ଏବଂ ଏକକ ସ୍ଥାନ। ତାହେଲେ ଆମେ କେଉଁଟା ତୁଳନା କରିବା? ଦଶକ ସ୍ଥାନକୁ ନେଇ ତୁଳନା କରିବା। ଯେହେତୁ 1000 ଏବଂ 100 ସ୍ଥାନରେ 5 ଓ 6 ଅଛି, ଅନ୍ୟପକ୍ଷରେ ଦଶକ ସ୍ଥାନର ଅଙ୍କକୁ ଯଦି ଆମେ ଦେଖିବା 5634ରେ ଦଶକ ସ୍ଥାନରେ 3 ଅଛି, କିନ୍ତୁ 5643ରେ ଦଶକ ସ୍ଥାନରେ 4 ଅଛି। ତ ନିଶ୍ଚିତ ଭାବରେ 4 3 ଠାରୁ ବଡ଼, ତେଣୁ 5643 5634 ଠାରୁ ବଡ଼। ଏହାକୁ ଆମେ 5643 ଇଜ୍ ଗ୍ରେଟର ଦେନ୍ 5634 ଲେଖିବା। ଅନ୍ୟପକ୍ଷରେ 5634 ଇଜ୍ ସ୍ମଲର ଦେନ୍ 5643, ଏହା ମଧ୍ୟ ଆମେ ଲେଖିପାରିବା। ପିଲାମାନେ ଆଉ ଗୋଟେ ଉଦାହରଣ ନେଇ ଆମେ ଆଲୋଚନା କରିବା। 8765 ଏବଂ 8765କୁ ନେଇ ଆମେ ପରୀକ୍ଷା କରିବା। ଦେଖ, ଉଭୟ କ୍ଷେତ୍ରରେ 1000, ଶତକ, ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ପରସ୍ପର ସମାନ ଅଛି, ଅର୍ଥାତ୍ ସଂଖ୍ୟା ଦ୍ୱୟ ପରସ୍ପର ସମାନ। ଏହାକୁ ଆମେ 8765 ଇଜ୍ ଇକ୍ୱାଲ୍ ଟୁ 8765 ବୋଲି ପଢ଼ିବା ଏବଂ ଲେଖିବା। ପିଲାମାନେ, ଆମେ ଏବେ ଦେଖିଲା ଯେ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନାକୁ ସୂଚାଇବା ପାଇଁ ଆମେ 3 ପ୍ରକାରର ଚିହ୍ନ ଅର୍ଥାତ୍ ଗ୍ରେଟର ଦେନ୍ ଚିହ୍ନ, ସ୍ମଲର ଦେନ୍ ଚିହ୍ନ ଏବଂ ଇକ୍ୱାଲ୍ ଟୁ ଚିହ୍ନ, ଏପରି 3 ପ୍ରକାରର ଚିହ୍ନ ବ୍ୟବହାର କଲେ ଓ ତାକୁ ଆମେ ସଠିକ୍ ଏବେ ପିଲାମାନେ ଆମେ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ପରବର୍ତ୍ତୀ ସମୟରେ ଆମେ ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ା ମଧ୍ୟରେ 2ଟି ସଂଖ୍ୟା ମଧ୍ୟରେ ତୁଳନା ସମ୍ପର୍କରେ କୁହାଯାଏ ଇକ୍ୱାଲ୍ ଟୁ ଚିହ୍ନ ସଠିକ୍ ଚିହ୍ନ ବ୍ୟବହାର କରିପାରିବା। ନେଇ ଉପଯୁକ୍ତ ଚିହ୍ନ ଯେଉଁ ଜାଗାରେ ଆବଶ୍ୟକ ସେହି ଚିହ୍ନ ଆମେ ବ୍ୟବହାର କରିବା। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ଏହି 3ଟି ଚିହ୍ନକୁ